ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ସୁନା ଦେଖନ୍ତୁ, ନେଉଟିଆ ଶାଗ ବାଛୁଛନ୍ତି, ନେଉଟିଆ ଶାଗ ଖାଇବା ପାଇଁ ଶାଗ କହିଲେ ମୁଁ ସେଇଟା ଆଗେ ମାର୍କେଟରୁ ଆଣିଲି। ଭଲି ସିନ ଶୀଘ୍ର ଶୀଘ୍ର ବାଛ, ଭୋକ ହେଲାଣି। ସୁନା ହବ ନା ତିନି ଜଣଙ୍କୁ? ଏ ସୁନା, ଏ ସୁନା, ସୁନା ତିନି ଜଣଙ୍କୁ ହବ? ନାଡ଼ି ଗୁରା କାଇଁ ଅଲଗା ରହୁଛ? ବୁଢ଼ା ସୁନୁ ଶୁଖୁଆ କରୁଛନ୍ତି, ଶୁଖୁଆ ଆଳୁ ବାଇଗଣ କି ଶୁଖାଇଛି, ତୋଡ଼ି ଶୁଖାଇଛି, ବାଟଣ ଫ୍ରେଣ୍ଡସ୍, ଶୁଖୁଆ ଆଳୁ ବାଇଗଣ ବାଟଣ ଦିଆହେଇ କରାହେବ ଆଉ। ତାଙ୍କର ଶାଗ ଗଛ ଚାଲିଛି, ସରିନି, ଘଣ୍ଟେ ହେଲା ବାଛୁଛନ୍ତି ବସି। କ'ଣ ଏମିତି ବାଛୁଛ ଘଣ୍ଟେ ହେଲା? ବାଛି ପାରୁନାହାନ୍ତି ଶୀଘ୍ର ଶୀଘ୍ର। ନେଉଟିଆ ଶାଗ ନା କୋଶଳା ଶାଗ? ନେଉଟିଆ ଶୀଘ୍ର ଶୀଘ୍ର ବାଛ, ଭୋକ ହେଲାଣି। ଘଣ୍ଟେ ହେଲା ସାଙ୍ଗମାନେ ବାଛୁଛ, ସାଙ୍ଗ ଦେଖ କ'ଣ ଏମିତି ବାଛୁଛ, ଶୀଘ୍ର ଶୀଘ୍ର ବାଛ ନା ଖାଇବା ନା ନାହିଁ, ଆଜି ବାରଟା ହେଲାଣି। ହାଏ ଫ୍ରେଣ୍ଡସ୍, ଏବେ ଶାଗ ବଛା ହେଉଛି,
ଏ ପତ୍ର ଗୁଡ଼ା କ'ଣ କରିବ? ଏ ଏଟା ତ କୋଶଳା ଶାଗ ନୁହଁ, ବୋଇତାଳୁ ଶାଗ। ଏଇଟା କ'ଣ କରିବି? ଏଠି ପକେଇବି ଏଇଟା ଏ ନାଡ଼ି କାଲି ମସୁର ପଡ଼ିକି ଆଉ ଗୋଟେ ଆଇଟମ୍ ହବ। ଥଣ୍ଡା ହେଇଯାଇଛି, ମେଡ଼ିସିନ ଆଣିବା ପଡ଼ିବ। ହଁ ଆସୁଛି। ଫ୍ରେଣ୍ଡସ୍, ଏବେ ସୋରିଷ ବଟଣ ଦେଇକି ଶୁଖୁଆ ତରକାରୀଟା ହେଉଛି, ଦେଖିବା। ସବୁ ଲଙ୍କା ଟାଇମ୍ 12:15 ହଳଦୀ ଗୁଣ୍ଡ ପଡ଼ିଲା, ଏଇଟା କ'ଣ ଲଙ୍କା ଗୁଣ୍ଡ ଲୁଣ ପକେଇଛୁ ନା? ହଁ ଆଉ ଭଳିଆ ବାସ୍ନା ହେଲାଣି। ଶୁଖୁଆଟା କେତେବେଳେ ପଡ଼ିବ? ଆମେ ଇଆଡ଼େ ପଳେଇବା, ସୁନା ଶାଗ ଗଛ ସରିଲା କ'ଣ ଦେଖିବା। ବଟଲ କେତେବେଳୁ ଘଣ୍ଟେ ହେଲା ବାଛୁଛନ୍ତି ସୁନା ଶାଗ, କ'ଣ କରାଯିବ? ବହୁତ ରଖିଦେବା ଅଧା କାଲି କାଲି ରଖିଦେବା ଅଧା ଏକ କଥା, ଆମ ଚ୍ୟାନେଲ ସବସ୍କ୍ରାଇବ କରିବ ଧନୁ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବ କହିଦେବେ ତାଙ୍କ ଗାଁରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ କରିଦେବେ। ଲିଙ୍କ ପଠେଇଦେ, 10 ଜଣ କି 20 ଜଣ ଖଣ୍ଡ କରିଦେବେ କହିବ। ବ୍ଲଗିଂ କରୁଛନ୍ତି ଏ ଶୀଘ୍ର ଶୀଘ୍ର ଅଛୁ, 12 ଜଣ ଖାଇବେ ନା କ'ଣ ଆମେ ଜାଣିପାରୁନୁ। ମୁଁ ଅଧ ଶାଗ ଅଛି,
କ'ଣ କ'ଣ ଅଛି? ସାଙ୍ଗମାନେ ଦେଖନ୍ତୁ, ବ୍ଲଗିଂ କଲାବେଳକୁ ସୁନା ମଧ୍ୟ ବାଡ଼ଉଛନ୍ତି। ଫ୍ରେଣ୍ଡସ୍, ସୁନା ସୁଜିରେ ପିଠା କରିଥିଲେ, ଆସ ଖାଇବ ନା କି? ମୁଁ ଏବେ ଜଷ୍ଟ ଖାଉଛି। ଶାଗ ଏବେ ଧୁଆ ହେଲା, ତାପରେ ଭଜା ହବ, ଖିଆ ହବ ଆଉ। ଆଉ ଥରେ ସୁନା ଧୋଇଲେଣି ଶାଗ, କହୁଛନ୍ତି କ'ଣ ବାରମିଶା ଶାଗ, ଅଜାତିଆ ଶାଗ, କ'ଣ କରିବା? ଦୁଇ ତିନି ଥର ଧୋଇଲେ ତ ଭିଟାମିନ୍ ସବୁ ପଳେଇବ, କ'ଣ ଭଲ ଲାଗିବ ଶାଗ? ଫ୍ରେଣ୍ଡସ୍, ଏବେ ଆମର ଶାଗ ଭଜା ହେବ, ସୁନା ଆଜି ଶାଗ ଭାଜିବେ। ସେସବୁ ରେଡ଼ି କଲେଣି, ଶୁଖିଲା ଲଙ୍କା, ଜିରା, ସୋରିଷ, ତେଲ ପକାଉ, ତେଲ ପକାଉ।
ଦେଖନ୍ତୁ ଜିରା ସୋରିଷ ପିଆଜରେ ଭାଜିବନି, ରସୁଣ ଭାତ ଆସିବ ଓକେ। ରସୁଣ ରହିଲା ଦେଖା କେପରି ହେଲା ଭଜା ହବ କମ ହେଇଗଲା ସାର ପାଣି ହେଲା ଫ୍ରେଣ୍ଡସ କେତେ ଶାଗ ଥିଲା ପୁରା କମିଗଲା ଭୋଗ ବଢି ବଢି ଥିଲା ଆମେ ବଢି ପଡ଼ିଲା ଗଛର ହେଇଗଲା ହେଲା ଫ୍ରେଣ୍ଡସ କାକୁଡ଼ି କଞ୍ଚା ଲଙ୍କା ସହିତ ଶାଗ ତରକାରୀଟା ବଢି ହେଇଥିବ